ନାଟା ତାହେଲେ ମୀନା। ସାର୍ ଆପଣ? ଦେ ଭଲ ନାଚିଲ, ସତେ ଯେମିତି ଗୋଟାଏ ଏଞ୍ଜେଲ, ସ୍ୱର୍ଗର ଅପ୍ସରୀ। ସାର୍ ଏତେଟା? ଦେ ଭଲକୁ ଭଲ କହିବାଟା କ'ଣ ଭୁଲ? ସାର୍ କିଛି କାମ ଥିଲା? କାମ ନଥିଲେ କେ କ'ଣ କେବେ କାହା ପାଖକୁ ଆସେ? ସାର୍ ଆପଣ ଏଇଠି ଅପେକ୍ଷା କରନ୍ତୁ, ମୋ ମେକଅପ୍ ଆଉ କଷ୍ଟ୍ୟୁମ୍ଟା ଚେଞ୍ଜ କରିକି ଆସି କଥା ହେବା। ଦେ ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ସେଇ ମୀନା ହୋଇନଥିବ। ମୁଁ ତୁମକୁ କହିବି କ'ଣ? ମାନେ? ଦେ ବୁଝିପାରୁନୁ? କଲେଜରେ ପାଠ ପଢ଼ିଛ, ମଡ଼ର୍ଣ୍ଣ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କ'ଣ ପାଇଁ ଆସିଛି କିଛି ବୁଝିପାରୁନୁ? ମୁଁ କହିବି ମୋର ଗୋଟେ ବଦଗୁଣ, ସେଇ ବଦଗୁଣଟି ହେଲା ଆଇ ଲଭ୍ ୟୁ। ମାନେ ମୁଁ ତୁମକୁ ଭଲ